हेलो गाइस ମୁଁ ଟ୍ରେଡର ଓଡ଼ିଆ ଗାଇସ୍ ତମେ ଯଦି ଟ୍ରେଡିଂ କରୁଛ ତ ଟ୍ରେଡିଂ ତ ମାନେ ବେଳେ ଜାଣିବାକୁ ତ ମାନେ ପ୍ରଫିଟ୍ ହବ କି କଣ ତ ତମେ ବେଳେ ଜାଣିପାରୁନ ସେଥିପାଇଁ ଆମେ କଣ ଇଣ୍ଡିକେଟର ୟୁଜ କରୁ ଆଉ ସେଇ ଇଣ୍ଡିକେଟର ତ ମାନେ କେତେ ପରସେଣ୍ଟ ପ୍ରଫିଟ୍ ଦବ କି ନାହିଁ ତ ଏତେ ସହଜରେ ଜାଣିବାକୁ ନାହିଁ କିନ୍ତୁ ମୁଁ ଆଜି ତମକୁ ଏମିତି ଯୋଡ଼େ ଇଣ୍ଡିକେଟର ମାତ୍ର ଯୋଡ଼େ ଇଣ୍ଡିକେଟର ସେଇ ଯୋଡ଼େ ଇଣ୍ଡିକେଟର ଆପଣଙ୍କୁ 60% ମାନେ ସିଗ୍ନାଲ ଦେଇଦବ ପ୍ରଫିଟ୍ ତ ସେଟା ଜାଣି ଏତେ ତ ତମ ଉପରେ ଡିପେଣ୍ଡ କରିକି ସିଗ୍ନାଲ ଦେଇଦବ 60% ସିଗ୍ନାଲ ଦବ ଯେ ସିଏ ତ କ୍ୟାଣ୍ଡେଲ ପ୍ରକୃତରେ ଆକ୍ଚୁଆଲି କୁଆଡ଼େ ଯାଉଛି ତ ସେଇଟା ସେ ଇଜିରେ ଜଣେଇଦେବ ତ ଆପଣ ତ ସେ ଯୋଡ଼େ ଇଣ୍ଡିକେଟର ଫଲୋ କରିକି ଠିକ୍ ସେ ଫଲୋ କରିପାରିବେ ତ ଆପଣ 100% କନଫର୍ମ ଯେ ତ ପ୍ରଫିଟ୍ କମେଇବା ନେଇପାରିବେ ତ ସେଇଟା ଠିକ୍ ସେ ୟୁଜ୍ କରିବା ଦରକାର ସେ ଇଣ୍ଡିକେଟର ତ ଗୋଟେ ଇଣ୍ଡିକେଟର ଅଛି ଲକ୍ସ ଅଲଗୋ ଇକୋ 50-50 ଗୋଟେ ଇଣ୍ଡିକେଟର ଅଛି ଆଉ ଗୋଟେ ଇଣ୍ଡିକେଟର ଅଛି ଫଲ୍ସ ବେକାରଟି ତ এই ଯୋଡ଼େ ଲକ୍ସ ଅଲଗୋ 50-50 ଲକ୍ସ ଏଇଟା ଆଉ ଫଲ୍ସ ବେକାରକୁ এই ଦୁଇଟା ଇଣ୍ଡିକେଟର ଆପଣ ଠିକ୍ ସେ ୟୁଜ୍ କରିପାରିବେ ତ ଏଇଟା 50% ଯଦି ଆପଣ ଚାହାନ୍ତି ତ ଆପଣ ଇଏ ଟ୍ରେଡିଂରେ ତ ପଇସା ମାନେ 5% ପ୍ରଫିଟ୍ କାଢ଼ିପାରିବେ ଇଏ 60% କନଫର୍ମ ତ ଚାଲନ୍ତୁ ମୁଁ ଆଜି ତୁମକୁ ଦେଖେଇବି ସେଇଟା କେମିତି ୟୁଜ୍ କରିଦେବେ ପ୍ରଫିଟ୍ କାଢ଼ିପାରିବ ତ ମୁଁ ତୁମକୁ ଦେଖେଇବି କିନ୍ତୁ ତା ପୂର୍ବରୁ ମୁଁ ଏଇ ଯୋଡ଼େ ୟୁଜ୍ କରିକି ତ ମୁଁ 5% କାଢ଼ି ଯାଇଛି ପ୍ରଫିଟ୍ ତ କିଛି ପ୍ରଫିଟ୍ ମୁଁ କାଢ଼ିଛି ତ ପ୍ରାୟ ମୁଁ ଏଇଟା 2-3 ମାସ ୟୁଜ୍ କରେ ତ ଏଇଟା ଠିକ୍ସେ କାମ କରୁଛି ତ ସେଥିପାଇଁ ଏଇଟା ତୁମେ ବି ୟୁଜ୍ କରିବ ତ ମୁଁ କହିବା କଥା ନୁହେଁ ତ କହୁଛି ତ ଏଇ ଦୁଇଟା ମାନେ ଯୋଡ଼େ ଇଣ୍ଡିକେଟର ୟୁଜ୍ କରିବା ତାକୁ ଯଦି ଭଲ କାମ କରିଥାଏ ଯୋଡ଼େ ଇଣ୍ଡିକେଟର ଯଦି ଗୋଟେ ୟୁଜ୍ କରିବ ଆଉ ଗୋଟେ ବନ୍ଦ କରିଦେବ ତାହେଲେ ଏଇଟା ଏତେ ଚାନ୍ସ ମିଳିବନି ତ ଏଇଟା ଦୁଇଟା ଏକା ୟୁଜ୍ କରିବ ଆଉ ଠିକ୍ସେ ୟୁଜ୍ କରିବ ତ ପ୍ରଫିଟ୍ ତ ମିଳିବାର ଚାନ୍ସ 60% हो सकता है ହେଇପାରିବ ତ ଏଇଟା ଦେଖନ୍ତୁ ଏଇଟା ଏଇ ଇଣ୍ଡିକେଟରଟା ଭଲ ପରଫର୍ମାନ୍ସ ଦେଉଛି ମିନିମମ୍ 2-3 ମାସ ହେଲାଣି ତ ଭଲ ପରଫର୍ମାନ୍ସ ଦେଉଛି ତ ମୁଁ ଏଇ ଇଣ୍ଡିକେଟର ୟୁଜ୍ କରି ମିନିମମ୍ 5% କାଢ଼ି ପାରୁଛି ଡେଲି ଏମିତି ତ ଏଇଟା ଆପଣ ଯିବେ ତାହେଲେ କହିଲେ କିନ୍ତୁ ୟୁଜ୍ କରିବେ କିନ୍ତୁ ଏଇ ଇଣ୍ଡିକେଟର ଏତେ ଏଇଟା କନଫର୍ମ ନୁହେଁ ଯେ ଇଣ୍ଡିକେଟର ଏତେ କାମ କରିବ କିନ୍ତୁ ଏତେ ବି ନା କିନ୍ତୁ ଖାସ୍ ନୁହେଁ ଇଣ୍ଡିକେଟର କିନ୍ତୁ ତମେ ପ୍ରଫିଟ୍ କାଢ଼ିବାର ଚାନ୍ସ ମିଳିବ 60% ତ ଏଇଟା କନଫର୍ମେସନ୍ ମିଳିଯିବ ଯେ କ୍ୟାଣ୍ଡେଲ ପ୍ରଫିଟ୍ ଚାର୍ଟ କ୍ୟାଣ୍ଡେଲ ମାର୍କେଟ କେବେ ବୁଲିଶ ହେଉଛି କିମ୍ବା ମାର୍କେଟ ବେରିଶ ହେଉଛି ସେ ବିଷୟରେ ଆପଣ ଜାଣିପାରିବେ ତ ଚାଲନ୍ତୁ ମୁଁ ଇଣ୍ଡିକେଟର ଲାଇଭ୍ ଦେଖେଇବି କେମିତି ୟୁଜ୍ କରାଯାଏ ତ ଆପଣ ବି ୟୁଜ୍ କରିବେ ଇଣ୍ଡିକେଟରକୁ ତ କାଢ଼ିପାରିବେ ପଇସା କେତେ ଅଛି 5% କାଢ଼ିପାରିବେ କ୍ଲାସ୍ରେ ତ ଆପଣ ଚ୍ୟାନେଲ୍ ଯଦି ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଘଣ୍ଟି ଅଛି ତ ଅନ୍ କରିଦିଅନ୍ତୁ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ତ ଦେଖିବା ଇଣ୍ଡିକେଟର କେମିତି କାମ ହେଉଛି ଆଉ କେମିତି ୟୁଜ୍ କରାଯାଉଛି। ହ୍ୟାଲୋ ଗାଇସ୍ ତ ଫାଇନାଲି ମୁଁ ଡେସ୍କଟପ୍କୁ ଆସିଗଲି ତ ମୁଁ ଏଇଟା ତୁମକୁ ଦେଖେଇବି ତ ଇଣ୍ଡିକେଟର ତ ଆମେ ଇଣ୍ଡିକେଟର ଯିବା ତ କେମିତି ଇଣ୍ଡିକେଟର ଆମେ ୟୁଜ୍ କରିବା କେଉଁ ଇଣ୍ଡିକେଟର ୟୁଜ୍ କରିବା ତ ସେଇଟା ଆମେ 60% ପ୍ରଫିଟ୍ ଦେଇଦେବା ସିଗ୍ନାଲ ଦେଇପାରିବା ଯେ ଇଆଡ଼େ ଯାଉଛି ତ ଆସନ୍ତୁ ଜାଣିବା ତ ଫାଷ୍ଟ ଯେଉଁ ଇଣ୍ଡିକେଟର ତ ଆମେ ଏଇ ଯେଉଁ କ୍ୟାଣ୍ଡେଲ୍ ଫ୍ରେମ୍ ସବୁବେଳେ ଦେଖ ଟାଇମ୍ ଫ୍ରେମ୍ ସବୁବେଳେ ଏତେ 5 ମିନିଟ୍ ସବୁବେଳେ ରଖିବ ବୁଝିପାରୁନ ଟାଇମ୍ ଫ୍ରେମ୍ ସବୁବେଳେ 5 ମିନିଟ୍ ରଖିବ ତ 5 ମିନିଟ୍ ଯେଉଁ ଅଧିକ ରଖିଦେବ ତ ତୁମେ ଜାଣିପାରିବନି ଯେ ତୁମେ କ'ଣ ମାନେ କେମିତି କ'ଣ କହୁଛ ଚାର୍ଟ ବିଷୟରେ କିଛି ଜାଣିପାରିବନି ତ ଦେଖନ୍ତୁ ଫାର୍ଷ୍ଟ ଇଣ୍ଡିକେଟର ସେକ୍ସନ୍କୁ ଯିବ ଇଣ୍ଡିକେଟର ସେକ୍ସନ୍ ଦେଇ ଏଇଠି ସର୍ଚ୍ଚ କରିଦେବ ଇଏ ଲକ୍ସ ଗୋଟେ ଲକ୍ସ ଅଲଗୋ ସର୍ଚ୍ଚ କରିଦେବ ଲକ୍ସ ଗୋଟେ ଏ ସର୍ଚ୍ଚ କରିଦେବ ଏଇଟା କ'ଣ ଲକ୍ସ ଅଲଗୋ ଇକୋ ଗୋଟେ ତ ଏଠି ସର୍ଚ୍ଚ କରିଦେବ ଲକ୍ସ ଅଲଗୋ ଇକୋ ମାରିଦେବ ECHO ଇକୋ ମାରିଦେବ ହେଇଛି ଆସିବା ଏଇ ଦ ଇକୋ ଫୋରକାଷ୍ଟ ଏଇ ଗୋଟେ ଲକ୍ସ କରିବ ଇକୋ ଫୋରକାଷ୍ଟ ତ ଏଇଟାକୁ ତୁମେ ପେଷ୍ଟ କରିଦେବ ଆଉ ଗୋଟେ ଇଣ୍ଡିକେଟର ହେଉଛି ଫଲ୍ସ ବ୍ରେକଆଉଟ୍ ସେଇଠି ଯିବ କ୍ୟାଣ୍ଡେଲକୁ ତ ଏଇଠି ପାଇଁ ସର୍ଚ୍ଚ କରିଦେବ ଫଲ୍ସ ଫଲ୍ସ ଦେଖ ଫଲ୍ସ ବ୍ରେକଆଉଟ୍ ଫାଷ୍ଟ ଯେଉଁ କ୍ୟାଣ୍ଡେଲଟା ଇଣ୍ଡିକେଟରଟା ତ ସେଇଟା ଆସିବ এই যে ফলস ব্রেকআউট এক্সপোর্ট এই ইন্ডিকেটরটা তো এই ইন্ডিকেটর আপ্লাই କରିଦେବ ତ ଏଠି ଆପ୍ଲାଏ ହେବ କେମିତି ଦେଖ ୟୁଜ୍ ହେବ କେମିତି ତ ଦେଖନ୍ତୁ ଦେଖ କ୍ୟାଣ୍ଡେଲ ଏଠି ଦେଖ ମାନେ କ'ଣ ଏଠି ଦେଖ ଏଠି ଯେଉଁ ଗ୍ରୀନ୍ ଦେଇଛି ଚିହ୍ନ ଦେଇଛି ତ କ୍ୟାଣ୍ଡେଲ ଡାଉନ୍ ଗଲା ତ ଏଠି ଦେଖ ପୁଣି ଗ୍ରୀନ୍ ଚିହ୍ନ ଦେଇଛି ତ ଏଠି କ୍ୟାଣ୍ଡେଲ ଡାଉନ୍ ଯିବ ୟା କାମ ହେଉଛି ଏଇଟା ଫଲ୍ସ ବ୍ରେକଆଉଟ୍ ଏଇ ଗୋଟିକ ଏଇ ଫଲ୍ସ ବ୍ରେକଆଉଟ୍ ଏଇ ଯେଉଁ ଫଲ୍ସ ଏଇ କାମ ତ ଏଇ ନୁହଁ ଜଣେଇଦେବ କ୍ୟାଣ୍ଡେଲ କୁଆଡ଼େ ଯାଉଛି ଉପରକୁ ଯାଉଛି ତଳକୁ ଯାଉଛି ଆଉ ପ୍ରୋବାବିଲିଟି ହେଉଛି 60% ପ୍ରୋବାବିଲିଟି ଯେ ହଁ କରିଦେବ ଯେ ଏତିକି ବାଟ ଆଉ ବେଶୀ
100% 90% ନୁହଁ, ଇଏ 100% କନଫର୍ମ ଯେ ଇଏ କ୍ୟାଣ୍ଡିଡେଟ୍ ହଁ ତଳକୁ ଯିବ। ବେଳେବେଳେ କ୍ୟାଣ୍ଡିଡେଟ୍ ଉପରକୁ ହେଇଯାଏ, ତ ବୁଝିବ ନା ତ ଠିକ୍ସେ ବୁଝ। ତ କେବେ ବି ମାନେ ଲୋଭ କରିବନି, ବୁଝିବ ତ ଲୋଭ କରିବନି। ତ ମୁଁ ବାସ୍ ଏତିକି ତୁମକୁ କହୁଛି, ଏତେ ଗୋଟେ କିଛି ନା କିଛି ତୁମକୁ ଶିଖିବାକୁ ମିଳିବ ଏ ଇଣ୍ଡିକେଟରରେ। ତ ସେଥିପାଇଁ ତୁମକୁ କହୁଛି। ତ କ'ଣ ଏଇଟା ଆଉ ଗୋଟେ କ୍ୟାଣ୍ଡେଲ୍ କ'ଣ ଅଛି ନା ଲକ୍ସ ଅଲଗୋ ଇକୋ 50-50। ୟା କ୍ୟାଣ୍ଡେଲ୍ କ'ଣ ନା ଏ ଦେଖ ଏଠି ଗୋଟେ ଗ୍ରୀନ୍ ଦେଇଛି, ଏଠି ଗ୍ରୀନ୍ ବକ୍ସ ଦେଇଛି, ଏଠି ଦେଖ ଗ୍ରୀନ୍ ବକ୍ସ। ୟା କ୍ୟାଣ୍ଡେଲ୍ କ'ଣ କ୍ୟାଣ୍ଡେଲ୍ ଗ୍ରୀନ୍ ଅଛି, ଏଠି ଦେଖ ରେଡ଼୍ ବକ୍ସ ଦେଇଛି, ଏଠି କ୍ୟାଣ୍ଡେଲ୍ ଏଠି ରେଡ଼୍ ଅଛି। ଦେଖ ଏଠି ଦେଖ କ୍ୟାଣ୍ଡେଲ୍ ଡାଉନ୍ ଅଛି, ଏଠି ଗ୍ରୀନ୍ ଚିହ୍ନ ଦେଇଛି, ଏଠି ଡବା ଭିତରେ ଗ୍ରୀନ୍ ଆଇ କ୍ୟାଣ୍ଡେଲ୍ ଏଠି ଉପରକୁ ଯିବାର ଥିଲା, ତ ସେଥିପାଇଁ ସିଏ ଗ୍ରୀନ୍ ଚିହ୍ନ ଦେଲା। ଏଠି କ'ଣ ରେଡ଼୍ ଥିଲା, କ୍ୟାଣ୍ଡେଲ୍ ତଳକୁ ଆସିବାର ଥିଲା, ତ ଏଇଟା ରେଡ଼୍ ହେଇଗଲା। ମାନେ ଇଏ 60%, ଏଇ ଦୁଇଟା କ୍ୟାଣ୍ଡେଲ୍ 60% ଚାନ୍ସ ଯେ କ୍ୟାଣ୍ଡେଲ୍ ତଳକୁ ଯିବ କି ଉପରକୁ ଯିବ ତ ଜଣେଇବା। ତ ବାସ୍ ଏତିକି। ତ ଏଇ ଯୋଡ଼େ କ୍ୟାଣ୍ଡେଲ୍ ଆପଣ ଇଣ୍ଡିକେଟର୍ ସର୍ଚ୍ଚ କରିଦେବେ ମିଳିଯିବ। ତ ଆପଣ ଫଲୋ କରିକି ତ ପ୍ରଫିଟ୍ କାଢ଼ିପାରିବେ 5%। ଅଧିକ ପରସେଣ୍ଟ କାଢ଼ି ହେବନି, ଜାଣିଛ ନା। ବାସ୍ ତୁମ ଉପରେ ଡିପେଣ୍ଡ କରେ। ରହୁଛି, ଜୟ ଜଗନ୍ନାଥ।